ତ ଦେଖନ୍ତୁ ଓଡ଼ିଶାର କଟକ ଜିଲ୍ଲାରେ ଟାଙ୍ଗୀ ପାଖରେ ସିକ୍ୟୁରିଟି ଗାର୍ଡ଼ ନିଯୁକ୍ତି ସୁଯୋଗ ରହୁଛି, ଯାହାର ଦରମା ରହିବ 20,000 ଟଙ୍କା ଏବଂ ଡ୍ୟୁଟି ଆୱାର ରହିବ 12 ଘଣ୍ଟା। ତ କେଉଁ ପିଲାମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ, ତ ଡିଟେଲରେ ଚାଲନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ପ୍ରଥମ କରି ମୋର ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଓଡ଼ିଶାର ସମସ୍ତ ଜିଲ୍ଲାର ଜବ୍ ବା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଶିକ୍ଷାଗତ ଯୋଗ୍ୟତା ତା ଦରକାର ରହୁଛି 10th ପାସ୍, ମିନିମମ୍ 10th ପାସ୍ ପିଲା ଏ ଜବ୍ଟିକୁ ଆବେଦନ କରିପାରିବେ। ହାଇଟ୍ ରହୁଛି 5 ଫୁଟ 5 ଇଞ୍ଚ ଉପରେ, ତ 5 ଫୁଟ 2 ଇଞ୍ଚ କିମ୍ବା 5 ଫୁଟ 3 ଇଞ୍ଚ ହେଲେ ଏଇ ପ୍ରପର ଲୋକେସନ୍ ପାଇଁ ଆପଣମାନେ ଡ୍ୟୁଟି କରିପାରିବେନି, କିନ୍ତୁ ଆମର ଅଦର ସାଇଡ଼୍ ଯେଉଁ ରହୁଛି ସେଗୁଡ଼ା ଡ୍ୟୁଟି କରିପାରିବେ। କିନ୍ତୁ ଆମର କଟକ ଟାଙ୍ଗୀ ଯେଉଁ ରହୁଛି 20,000 ଦରମା, ତ ସେଇଟା 5 ଫୁଟ 5 ଇଞ୍ଚ ଉପରେ ମିନିମମ୍ ହାଇଟ୍ ଦରକାର। ତ ରହିବା ପାଇଁ କମ୍ପାନୀ ରୁମ୍ ମାଗଣା ଦେଇଦେଉଛି ଏବଂ ଖାଇବାର ବ୍ୟବସ୍ଥା ମଧ୍ୟ ରହୁଛି। ସେଇଭଳି ଭାବରେ ତାଙ୍କର ହାଇଟ୍ ଯେଉଁ କୁହାଗଲା 5 ଫୁଟ 5 ଇଞ୍ଚ, ସେଇଭଳି ଭାବରେ ଡକୁମେଣ୍ଟର ଆବଶ୍ୟକତା ରହୁଛି। ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ପାସପୋର୍ଟ ସାଇଜ୍ ଫଟୋ ଏବଂ 10th ମାର୍କସିଟ୍, ଏତିକି ତାଙ୍କ ଡକୁମେଣ୍ଟ ରିକ୍ୱାର୍ଡ଼ ରହିବ। ପଦବୀ ଟୋଟାଲି 19ଟା ପଦବୀର ସଂଖ୍ୟା ରହୁଛି 19ଟା। ତ କେବଳ ପୁଅ ପିଲାମାନେ ହିଁ ଆବେଦନ କରିପାରିବେ ଏଇ ଜବ୍ଟି ପାଇଁ। ତାଙ୍କୁ କେଉଁ ଜିଲ୍ଲାର ପିଲାମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେନି, ତ ଯାଜପୁର, କଟକ ପିଲା ଏବଂ କେନ୍ଦ୍ରାପଡ଼ା, ଢେଙ୍କାନାଳ ଏଇ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେନି। ବାକି ଯେଉଁ ଡିଷ୍ଟ୍ରିକ୍ଟ ରହିଲା ସେମାନେ ଏଇ ଜବ୍ଟିକୁ ଆବେଦନ କରିବେ। ଡାଇରେକ୍ଟ ଜବ୍ ରହୁଛି, କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ନାହିଁ, ତ ଡାଇରେକ୍ଟ ଜବ୍ ରହୁଛି। ତ ଆପଣମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିକି 100% ନିଯୁକ୍ତି ପାଇପାରିବେ। ତ ଆପଣମାନଙ୍କୁ ଯେଉଁ କହିଲି ରେଷ୍ଟ୍ରିକେଟେଡ୍ ଏରିଆ ରହୁଛି ସେଗୁଡ଼ା ଯାଜପୁର, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏହି 4ଟି ଡିଷ୍ଟ୍ରିକ୍ଟର ପିଲାମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେନି। ବାକି ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏଇ ଜବ୍ଟିକୁ ଆବେଦନ କରିକି 100% ନିଯୁକ୍ତି ପାଇପାରିବେ। ତ ଏଇଭଳି ଭାବରେ ଓଡ଼ିଶାର ସମସ୍ତ ଜବ୍ ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।